वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। मदीय प्राणिष्ट प्राणवल्लभ सर्ववतार सार कोटि मन्मत मतित मोर गुरुदेव विश्व प्रेमी वळियांकर अभयचरणाय बिंदरे ए सेवक प्रणाम निवेदन करुछि। सकाळ समय रे आपण माने सबुबेळे चेष्टा करिवे किछि भलो योजना करिवा पय ଠିକ ପ୍ରଭୁଙ୍କର ନାମ ନେଲେ ପ୍ରଭୁଙ୍କୁ ଟିକେ ସ୍ମରଣ କଲେ କିଛି ଭଲ କାମ କରିବାକୁ ଚେଷ୍ଟା କରିବେ। କାହିଁକି ଯଦି ଆମେ ଭଲ କାମ କରିବାର ଯୋଜନା ସକାଳୁ କଲେ ଆପଣ ଦିନସାରା ସେ ଭଲ କାମ ହିଁ କରିକରି ଚାଲିବେ, ଭଲ କଥା କିଛି ଶୁଣିବେ, ମନଟା ଆପଣଙ୍କର ଭଲ ରହିବ। ଆମେ ଆମ ଜୀବନରେ ଆପଣ ଦେଖି ଆସିବେ ବହୁ ପୁରାତନ କାଳରୁ ପ୍ରଭାତ ସମୟକୁ ମାନେ ସକାଳ ସମୟକୁ ସନ୍ଧ୍ୟା ସମୟକୁ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି ସେ ସନ୍ଧ୍ୟାକାଳୀନ ସମୟକୁ ପ୍ରାର୍ଥନା ପାଇଁ ପ୍ରତିଟି ସମ୍ପ୍ରଦାୟ ପ୍ରତିଟି ଧର୍ମରେ ଗୁରୁତ୍ୱ ଦିଆଯାଇଛି। ସେ ପ୍ରଭାତ ସମୟରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଅନ୍ଧକାର ଦୂରେଇ ଦୂରେଇ ଯାଉଛି, ସେହି ସମୟକୁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ସମୟକୁ ଏଇଥିପାଇଁ ଗୁରୁତ୍ୱ ଦିଆଯାଏ ଯେ ମଣିଷ ଏକ ନିର୍ଦ୍ଦିଷ୍ଟ ସମୟରେ ଜନ୍ମ ହୁଏ, ଏକ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ତାର ମୃତ୍ୟୁ ଘଟେ। ମଣିଷ ଭିତରେ ଥିବା ସେ ଦିବ୍ୟ ସତ୍ତା ଯାହାକୁ ଆମେ ଦେଖିପାରୁନି, ଭଗବାନ ଜାଣିଛନ୍ତି ଆମ ଶରୀର କିପରି ବଞ୍ଚିବ, ଏ ଶରୀରଟା କିପରି ବଞ୍ଚିବ। ଶରୀରଟି ପଞ୍ଚଭୂତରୁ ତିଆରି ହେଇଛି, ଇଏ ମାଟିର ଘଟ, ଦିନେ ମାଟିର ମିଶିବ, ମାଟି ସହିତ ଏ ଶରୀରର ବହୁତ ସମ୍ପର୍କ ଅଛି। ଆପଣଙ୍କ ଶରୀର ହଉ ମୋ ଶରୀର ଆମ ସମସ୍ତଙ୍କ ଶରୀରରେ ମାଟି ସହିତ ବହୁତ ସମ୍ପର୍କ ଅଛି। ଯଦି ମାଟି ପ୍ରଦୂଷିତ ହବ, ମାଟି ଯଦି ଖରାପ ହବ ନା, ତେବେ ଆପଣଙ୍କର ଜୀବନ ମଧ୍ୟ ଖରାପ ହେଇଯିବ ଧୀରେ ଧୀରେ। ସେଥିପାଇଁ ଆପଣ ଦେଖିବେ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେ ଅନେକ ପ୍ଲାଷ୍ଟିକ ମାଟି ଭିତରୁ ବାହାରୁଛି ଏବଂ ସମୁଦ୍ରରେ ଯାଇକି ମଧ୍ୟ ତାହା ସବୁ ମିଶୁଛି। ମାଟିକୁ ସବୁବେଳେ ଗୁରୁତ୍ୱ ଦିଏ, କାରଣ ଏ ମାଟିରୁ ଯାହା ଫଳୁଛି, ଗଛ ଲଗାଉଛେ ଯାହା ଫଳିଲା ମାଟିରୁ ହିଁ ସବୁ କିଛି ତିଆରି ହେଉଛି, ମାଟିକି ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଏ ଶରୀର ସହିତ ମାଟିର ସମ୍ପର୍କ ଅତି ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ମାଟିକୁ ମା ବୋଲି ବର୍ଣ୍ଣନା କରାଯାଇଛି। ଆଉ ଯେତେବେଳେ ବି ଗୋଟିଏ ଯୁଗର ଶେଷ ଘଟିଛି ଆପଣମାନେ ମାନେ ଦେଖିବେ, ଶାସ୍ତ୍ର ଟିକେ ଦେଖିବେ ପ୍ରତିଟି ବିଷୟରେ, ଧରିତ୍ରୀ ରୂପୀ ଗୋମାତା ପ୍ରାର୍ଥନା କରୁଛନ୍ତି, ଧରିତ୍ରୀ ରୂପୀ ଗୋମାତା କ୍ରନ୍ଦନ କରୁଛନ୍ତି, ଏ ଭାରାକୁ ଆଉ ସହି ପାରୁନାହାନ୍ତି। କୋଉଠି ଭୂମିକମ୍ପ ହେଲାଣି ତ କୋଉଠି ସୁନାମି ହେଲାଣି, ଇଏ ସବୁ ଧରିତ୍ରୀ ମାତା ତାଙ୍କ ଗର୍ଭରେ, ମା ଯେମିତି ତା ଗର୍ଭରେ ସନ୍ତାନ ପାଇଁ ତା ସ୍ତନରେ କ୍ଷୀର ରଖିଛି, ସେମିତି ଧରିତ୍ରୀ ମାତା ଖଣିଜ ପଦାର୍ଥ ତୈଳ ସବୁକିଛି ଭରପୁର କରି ରଖିଛନ୍ତି। ଆପଣ ଜାଣିବେ ରଜ ସମୟରେ ଗୋଟେ ଧରିତ୍ରୀ ପୂଜନ ହୁଏ, ଗୋଟେ ଧରିତ୍ରୀ ମାତାଙ୍କୁ ରଜ ସମୟରେ ପୂଜନ କରାଯାଏ। ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଏ ସନାତନୀ ମାନେ ଗଛ ଠାରୁ ଆରମ୍ଭ କରି ପାଣି ପବନ ପର୍ଯ୍ୟନ୍ତ ମାଟି ପର୍ଯ୍ୟନ୍ତ ସମସ୍ତଙ୍କୁ ପୂଜା କରେ। ପୂଜା ଏଇଥିପାଇଁ କରେ ଯେ ପୂଜା ଦେବା ଦ୍ୱାରା ହିଁ, ପୂଜା କରିବା ଦ୍ୱାରା ହିଁ, ସମ୍ମାନ ଦେବା ଦ୍ୱାରା ହିଁ ତାର ଆମେ ସୁରକ୍ଷା କରିପାରିବା।
ତେଣୁ ପ୍ରିୟ ସଜ୍ଜ ଭଗବାନ ବଳରାମ ଗୋପପୁରକୁ ଯାଇଛନ୍ତି। ଆଉ ଗୋପପୁରରେ ପହଞ୍ଚିବା ପରେ ନିଜର ଆତ୍ମୀୟ ସ୍ୱଜନ ମାନେ ସବୁ ଘେରି ଆସିଛନ୍ତି। ବ୍ରଜର ମାଟି ପାଦ ପକେଇବା ପୂର୍ବରୁ ବ୍ରଜ ମାଟିରେ ସେ ଟିକେ ନେଇକି ମୁଣ୍ଡିଆ ମାରୁଛନ୍ତି, ମାନେ ପ୍ରଣାମ କରୁଛନ୍ତି। ଏଇ ମାଟିରେ ଛୋଟ ଛୁଆଟି, ଗୋଟେ ଛୋଟ ଛୁଆଟି ଆପଣ ଦେଖିବେ, ଛୋଟ ଛୁଆଟି ବହୁତ ଧୂଳି ବାଲିରେ ଖେଳିବ, କାରଣ ତା ଭିତରେ ସେ ଜ୍ଞାନ ହେଇନଥାଏ। ସେ ଧୂଳି ବାଲିକି ମୋତେ କେତେବେଳେ ସେ ଖାଇଦବ, କାରଣ ମାଟି ଗୋଟେ ଆପଣ ଦେଖିବେ ଯେତେବେଳେ କିଛି ଦିନ କାଳ ବର୍ଷା ହେଇନି ତ ବର୍ଷା ପଡ଼ିବ, ଗୋଟେ ମାଟି ଭିତରୁ ଗୋଟେ ବାସନା ବାହାରିବ, ଗୋଟେ କେତେ ସୁନ୍ଦର ସେ ମାଟିର ବାସନା। ତେଣୁ ପ୍ରିୟ ସଜ୍ଜନ ଆପଣମାନେ ମଧ୍ୟ ଏକଥା ମଧ୍ୟ ମନେ ରଖନ୍ତୁ, ନିଜର ଜନ୍ମ ମାଟି, ଧରିତ୍ରୀ ମାଟି, ମାଟିକୁ ମଧ୍ୟ ଆଗେ ସକାଳୁ ଉଠିବେ ମାତ୍ରେ ଧରିତ୍ରୀ ମାତାଙ୍କୁ ଆଗେ ପ୍ରଣାମ କରିବେ। ବଳରାମ ସେଦିନ ଯେତେବେଳେ ଭଗବାନ ବଳରାମ ଯାଇଛନ୍ତି ଗୋପପୁରରେ ପହଞ୍ଚିବା ପରେ ଆଗେ ତାଙ୍କର ଜନ୍ମଭୂମି ମାଟିକୁ ଆଗେ ପ୍ରଣାମ କରିଛନ୍ତି, ଏହି ମାଟିରେ ଖେଳିଥିଲି, ଏହି ମାଟିରେ ବୁଲିଥିଲି, ଏହି ପରିବେଶରେ ମୁଁ ରହିଥିଲି। ଭାଗବତ କହିଲେ ଗୋଟିଏ କଥା, ନିଜ ସେବକ ସଙ୍ଗ ମିଳେ ମିଳିଲେ ନନ୍ଦ ଜଗକୁଳେ, ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ, ରାମର ଆଗ ମନ ଶୁଣି ଗୋପାଳେ ଗୋପ ରାଜାଙ୍କର ପୁତ୍ର ଏମାନେ ସେମିତି ରାଜ ଭଳି ରାଜକୀୟ ବେଶରେ ଯାଇଛନ୍ତି, ସେବକ ଅଛନ୍ତି, ସେତେବେଳେ ଗାଁକୁ ଆଜି ଯାଇଛନ୍ତି, ଗୋପପୁରକୁ ଯାଇଛନ୍ତି, ତାଙ୍କୁ ଦେଖିବା ମାତ୍ରରେ କ'ଣ କହୁଛନ୍ତି, ଏ ଆମ ବଳରାମ ଆଇଛି, କହିକି ତାଙ୍କୁ ଆଲିଙ୍ଗନ କରୁଛନ୍ତି, କିଏ ତାଙ୍କ ପାଦ ତଳେ ଲୁଟି ଯାଉଛନ୍ତି, କାହାକୁ ମଧ୍ୟ ନିଜେ ବଳରାମ ପ୍ରଣାମ କରୁଛନ୍ତି। ଦେଖନ୍ତୁ କେମିତିଆ କଥା, ଆଜି ବି ଆପଣମାନେ ଟିକେ ଗାଁକୁ ଚାଲିଯିବେ, ଯେତେ ବଡ଼ ହେଇଥାନ୍ତୁ ନିଜ ଗାଁ ପାଇଁ ଟିକେ ସମୟ ଦେବେ, ଗାଁରେ ଯାଇକି ପହଞ୍ଚିବି ଯିବେ, ଦେଖିବେ କେତେ ଆନନ୍ଦ, ଆଉ କେଉଁଦିନ ଆଇଲେ ବି ତୁ କେମିତି ଅଛୁ, ସାଙ୍ଗେ ସାଙ୍ଗେ ସମସ୍ତଙ୍କର ସ୍ନେହ ଭରା କଥା ଏବଂ ସ୍ନେହ ଭରା ଆଦର ଆପଣମାନେ ସମସ୍ତଙ୍କ ଠାରୁ ପାଇବେ। ବଳରାମ କେତେ ବଡ଼ ଆସନରେ ଅଛନ୍ତି, ତଥାପି ସେ କ'ଣ କରୁଛନ୍ତି ନା ଗୁରୁଜନମାନଙ୍କୁ ଟିକେ ପ୍ରଣାମ କରୁଛନ୍ତି, ପ୍ରଣାମ ମଧ୍ୟ କରିବା ପାଇଁ ପଡ଼ିବ।
आनंदे रेब तीरमण नमिले नंदर चरण जशोदा पाद तले पड़ी शोक वर्तने कर जोड़ी। जशोदा मार पाद तले पड़ जा शोक प्रणाम कर मन दुख बहुत दिन है माँ मुझे देखनी माँ को बहुत दिन पर देख प्रणाम कर नंद जशोदा सुख भोले राम को बसाइले कोले पुओ जिते बड़ हो था ना कहीं माँ आगे पुओ मान छोट पा कोल बसाऊँ बापा या बस ये जो स्नेह श्रद्धा ये हाट बजार केवेले मिल ये स्नेह श्रद्धा बाप माँ पाखे मिल खाई चेहरा कमी जड़े गोटे सत कथा टे गोटे जनकर पुओटी पखापाखी मोटा पूरा मोटा हो जाए माँ टी तार कह देख देखुन कौन से पाटी शुणुनी न खाई तो चेहरा कमी गला तार मानने के मोटा है तापर भी तांको माँ कौन कौन ना न खाई चेहरा कमी गला ये मार स्नेह माँ सब चेष्टा कैजे के कह मो पु मोटा ही जाइए सी सब कह मो पुटा सुखी जाठी गोटे मार स्नेह कथा को पुणी मन पक जो जशोदा जो नंदर स्नेह आदर कृष्ण बलराम बड़ी से स्नेह आदर कथा को कृष्ण बलराम भूली ना प्रसंग टी आम आलोचना करे भागवत जगन्नाथ दास लिखी कौन लिखी वीर विच्छेदे हृदय जाकी अश्रुपूरित बिनियाखी गोविंद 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 पदु गळुछि मकरंद पदनु नस्तुरे वचन निबिड़े काले आलिंगन गोविंद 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 पदु गळुछि मकरंद बोलंती शोक भर होई जगदीश सकल मोर पूरा मुए बेतरा तुम्हार गोविंद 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 पदु गळु मकरंद बापा माँ ये कौन तुम्हें मुझे निराश कर बड़ दायित्व रही सृष्टि विकास साधु संत मानंकर सुरक्षा पाई अधर्मर विनाश पाई जो बलराम आसी जो कृष्ण आसी बाध्य हाँपी पड़ू जे सी गोपपुर किसी अभाव ना ये स्नेह श्रद्धा भरपूर है चाहते से आराम रही खाई रही पारंदे किंतु से स्नेह श्रद्धा ममता को पक्षर पकई ना कि भूली जाइना हृदय भितर धारण निजर कर्म पथर निजर कर्तव्य पथर आगे चल समाज सुरक्षा पाए बसी पड़ी ना बापा माँ नंद जशोदा जो आज ये बलराम कथा कहते बलराम कहते मुत आपण मान को भूली ना आपण द्वारा ही आम एत बड़ू गोपी गोपाल मान अच्छा से देखिए हसुता से गोपनगर समस्त अन
ଦେଖୁଛନ୍ତି ଛୋଟବେଳେ ଯେମିତି ମଧ୍ୟ ବଳରାମ ଯଶୋଦାଙ୍କ କୋଳରେ ବସୁଥିଲେ, ବଡ଼ ହେଲା ପରେ ମଧ୍ୟ ସେ ମାଆଙ୍କ କୋଳରେ ସେମିତି ବସୁଛନ୍ତି, ଏମିତି ସେମିତି ମଧ୍ୟ ଗେହ୍ଲା ହେଉଛନ୍ତି। ଆଉ ତାପରେ କ'ଣ କହୁଛନ୍ତି, ଗୋପନଗର ବୃଦ୍ଧ ଜନେ ମିଳିଲେ ରାମ ସନ୍ନିଧାନେ। ଇଏ ଗୋପନଗର ଯେଉଁ ବୃଦ୍ଧ ଜନମାନେ ଥିଲେ, ଆରେ କ'ଣ ସେ ବଳରାମ ଆସିଛି ଗାଁରେ ସବୁ ଦେଖିବେ, କିଏ ଆଇଛି ନା ବଳରାମ ଆଇଛି, କିଏ କେଉଁ ବଳିଆ ଆଇଛି, ସେ ବଳରାମ ନାମକୁ ସେ କେତେ ସେ ବଳ ଆଇଛି, ତାକୁ ପାଞ୍ଚ ଛଅ ପ୍ରକାର ସେ ନାମକୁ ପାଞ୍ଚ ଛଅ ପ୍ରକାର ନାମ ଦିଅନ୍ତି ଗାଁରେ। ବୃଦ୍ଧ ଲୋକମାନେ ମଧ୍ୟ ଆସିକି ପହଞ୍ଚିଗଲେ ଗାଁରେ, ଯେଉଁମାନେ ବୟସ୍କ ଲୋକମାନେ କୁଆଡ଼େ ଗଲେ, ଆସିକି ପହଞ୍ଚିଲେ ପହଞ୍ଚିଲେ ଯେହେତୁ ଜାଣୁଛନ୍ତି ଏମାନେ ଭଲ କାମ କରୁଛନ୍ତି, ଗାଁର ବୃଦ୍ଧ ଲୋକମାନେ କ'ଣ କଲେ ଦେଖନ୍ତୁ। ଭାଗବତ କହିଲେ ଗାଁର ବୃଦ୍ଧ ଲୋକମାନେ କ'ଣ କଲେ, ବଳରାମ ମଧ୍ୟ କ'ଣ କଲେ, ମୁଁ ଏବେ ସର ନା ତୁମ୍ଭର, ମୁଁ ଏବେ ସର ନା ତୁମ୍ଭର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଡ଼ୁଛି ମକରନ୍ଦ, ଗୋପନଗର ବୃଦ୍ଧ ଜନେ ମିଳିଲେ ରାମ ସନ୍ନିଧାନେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଡ଼ୁଛି ମକରନ୍ଦ, ରାମ ନ ମିଳିଲେ ଜଣେ ଜଣେ ଗୋପାଳ ବୃଦ୍ଧଙ୍କ ଚରଣେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ବଳରାମ କାଳେ ଆଇଛି, ବୃଦ୍ଧ ଲୋକମାନେ ବୃଦ୍ଧ ଜନମାନେ ବୃଦ୍ଧ ଗୋପାଳମାନେ ଆସିକି ପହଞ୍ଚିଗଲେ, ଭଗବାନ ରାମଚନ୍ଦ୍ର ଯିଏକି ବଳରାମ, ବଳରାମ ବର୍ତ୍ତମାନ କ'ଣ କଲେ ନା, ସେ ବୃଦ୍ଧ ଲୋକମାନଙ୍କୁ ସବୁ ପ୍ରଣାମ କଲେ, ତାଙ୍କୁ ସବୁ ପ୍ରଣାମ କଲେ। ଦେଖନ୍ତୁ କେମିତିଆ ନମ୍ରତାର ପ୍ରତୀକ, ଇଏ ସମସ୍ତଙ୍କୁ ପ୍ରଣାମ କଲେ। କ'ଣ ତାପରେ ଏଠି ଭାଗବତ କହୁଛନ୍ତି, କାହିଁକି ପ୍ରଣାମ କଲେ, ତୁଲ୍ୟ ବୟସ ଗୋପଜନେ ସଙ୍ଗେ ଯେଥିଲେ ବୃନ୍ଦାବନେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଡ଼ୁଛି ମକରନ୍ଦ। ଏଠି ସମସ୍ତେ ହେଉଛନ୍ତି କୋଉ ବୟସରେ, ଯେହେତୁ ବୟସର ଅଧିକ ରାମ ମାନେ ବଳରାମ ଏଠି ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଏବେ ସମସ୍ତେ କହୁଛନ୍ତି ନା ନା, ଆରେ ଆମକୁ କ'ଣ ପ୍ରଣାମ, ଆଲିଙ୍ଗନ ସମସ୍ତେ କହୁଛନ୍ତି, ଉଠିଲୁ ହେଲେ ତୁମର ସ୍ଥାନ ଆମ ପାଦ ପାଖରେ ନୁହଁ, ତୁମର ସ୍ଥାନ କେଉଁଠି ନା ହୃଦୟରେ, ଭଗବାନଙ୍କ ସ୍ଥାନ ହେଉଛି ହୃଦୟରେ, ଏବଂ ଆମ ପିଲାମାନଙ୍କର ସ୍ଥାନ ମଧ୍ୟ ଗୁରୁଜନଙ୍କ ହୃଦୟରେ। ଆଜି ବି ବାପା ମା ମାନେ ପିଲାମାନଙ୍କୁ ଉଠି ଆଣି ତାଙ୍କୁ ପୋଳ ଜାଗିଛନ୍ତି, କାହିଁରେ ଆରେ କ'ଣ ପ୍ରଣାମ କରୁଛୁ ତୁ, କିନ୍ତୁ ସେ ପ୍ରଣାମଟା ପୁରା କରିବା ଉଚିତ, କେତେ ମନ କଡ଼ରେ ଆନନ୍ଦ ଲାଗିବ ସେମାନଙ୍କୁ, କେତେ ମନ ମୋତେ ପ୍ରଫୁଲ୍ଲିତ ଲାଗିବ। ଏଇଠି ଭାଗବତ ସେଇଥିପାଇଁ ଗଲେ କ'ଣ ନା, ରାମଙ୍କୁ ଦେଖି ସ୍ନେହ ଭରେ କୋଳ କରନ୍ତି ସୁଖ ଭୋଳେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସ୍ନେହ ବନ୍ଧନେ ବନ୍ଧୁ ସଙ୍ଗେ ରାମ ଯେ ଥିଲେ ନାନା ରଙ୍ଗେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ତାଙ୍କ ସ୍ନେହରେ ବଳରାମଙ୍କର ସମୟ କେତେ ଚାଲିଗଲା, ସମସ୍ତଙ୍କର କଥା ହେଇକା ବଳରାମଙ୍କର କେତେ ସମୟ ଚାଲିଗଲା ଆଉ ଜାଣିପାରିଲେ, ଆଉ ଗାଁକୁ ଆସିଲେ। ଆପଣମାନେ କ'ଣ କରନ୍ତି ନା, ଗାଁର କେଉଁଠି ଆମ୍ବ ତୋଟା ଯଦି ଥିବ, କେଉଁଠି ସାଙ୍ଗମାନଙ୍କ ମେଳରେ ଯାଇକି ବୁଲାବୁଲି କରିବେ, ବାପ ମାଆଙ୍କ ସହିତ ମାନେ କଥା ହେଲା ପରେ ସିଏ ଗଲେ ଭଗବାନ କୃଷ୍ଣଙ୍କ ଗଲେ ନା, ସେ କଦମ୍ବ ଗଛ ମୂଳକୁ ଗଲେ, ଯେଉଁ କଦମ୍ବ ଗଛ ମୂଳରେ ଭଗବାନ କୃଷ୍ଣ ବଂଶୀ ବଜାନ୍ତି, ସେ କଦମ୍ବ ଗଛ ମୂଳ ଗଲେ, ସାଙ୍ଗ ସହିତ ମଜୁ ମଜଲିସ୍ କରିବା ପାଇଁ କଥାବାର୍ତ୍ତା ହେବା ପାଇଁ ଗଲେ। ଆଉ ଭଗବାନ ବଳରାମ କ'ଣ କରିଛନ୍ତି, ସେଠି ବସିଲା ପରେ ବହୁତ ମନ ମନେ ଖୁସି ହେଇଛନ୍ତି, ମନ ହୋଇଥିଲେ ତାଙ୍କର ବହୁତ ଆନନ୍ଦ, ଏଇ ଆନନ୍ଦରେ ବିଭୋର ହେଇକି କି ଶୋଷ ତାଙ୍କୁ ଲାଗିଲା। ଆଉ ଦ୍ରବ୍ୟମ ସବିତମ ଲାଙ୍ଗଳମ
ସମୁସଳମ କାଦମ୍ବରୀ ଚଞ୍ଚଳମ୍ ସେଗାଳେ ଯାହା ଆମେ ପଢ଼ିଛୁ ଯାହା ଜାଣିଛୁ ସେଗାଳେ କାଦମ୍ବରୀ ରସ ପାନ କରିଥିଲେ। କାଦମ୍ବରୀ ରସକୁ ସେ ପାନ କରିଥିଲେ। ମନ ତାଙ୍କର ଚଞ୍ଚଳ ହେଇଯାଇଥିଲା। ରସରେ ଭଗବାନ କୃଷ୍ଣ ନିମଜ୍ଜିତ ଥିଲେ ସେଇ ରସକୁ କଦମ୍ବ ଗଛ ମୂଳେ ପାନ କରିଥିଲେ। ସେ କୋଉ ରସ ନା ନାମ ରସରେ ବଳରାମ ସେଦିନ ନାମ ରସରେ ନିକୁଞ୍ଜ ବନରେ ସେ ହଜିଯାଇଥିଲେ। କାଦମ୍ବରୀ ଚଞ୍ଚଳମ୍ ରତ୍ନାଢ୍ୟ ବର କୁଣ୍ଡଳମ୍ ଭୁଜବଳେଇ ରାକ୍ରାନ୍ତ ଭୂମଣ୍ଡଳମ୍ ବଜ୍ରାବ ମରଚାରୁ ଗଣ୍ଡ ଯୁଗ ନାଗେନ୍ଦ୍ର ଚୂଳଚୂଳ। ସେ କ'ଣ କରିଛନ୍ତି ନା ହାର ପକେଇଛନ୍ତି, ରତ୍ନ ପିନ୍ଧିଛନ୍ତି, ଶୋଷ ଲାଗିଛି। ଯମୁନାଙ୍କୁ ସେ ନିବେଦନ କରିଛନ୍ତି ଯେ ମୁଁ ଏଇଠି ବସିଛି, ତୁମେ ମୋ ପାଖରେ ମୋତେ ଆଣି କ'ଣ ଦିଅ, ମୁଁ ପାଣି ପିଇବି। ଯେ ଜଣେ ଏଇଠି ବସିବ, ମୁଁ ଏଇଠି ବସିବି, ଶୋଷ ପାଣି ପାଖକୁ ଯିବ ନା ପାଣି ଶୋଷ ପାଖକୁ ଯିବ? ଯାହାକୁ ଶୋଷ ଲାଗୁଛି ସିଏ ପାଣି ପାଖକୁ ଯିବ ନା? ଆଉ ଏଠି ବଳରାମ କ'ଣ କହିଛ ନା ମୋ ପାଖକୁ ପାଣି ଆସୁ ବୋଲି, ପାଣି ବି ଆସିଲାନି। ଭଗବାନ ହେଲେ ମଧ୍ୟ ସାମର୍ଥ୍ୟ ଥିଲେ କ'ଣ ହବ, ପାଣି ଯମୁନା ନଦୀ ଯମୁନା ମା ସେଠି ମାନେ ଆସିଲେ। ବଳରାମ କ୍ରୋଧାନ୍ୱିତ କାଳ ହେଇଯାଇଛନ୍ତି। ଇଏ କ୍ରୋଧାନ୍ୱିତ ନୁହଁ, ଇଏ ଆମକୁ ଶିକ୍ଷା ଦିଆଯାଉଛି ଯେ ମୋ ପାଖରେ ସାମର୍ଥ୍ୟ ଥିଲେ ମଧ୍ୟ ମୋ ପାଖକୁ ମଧ୍ୟ ଆସିନଥିଲେ ପାଣି, ମୋ ପାଖକୁ ଶୋଷ ପାଖକୁ ପାଣି ଆସିନଥିଲେ। ଶୋଷ ପାଣି ପାଖକୁ ଯିବା ପାଇଁ ପଡ଼ିବ, ନଚେତ ତାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। କ'ଣ ନା ସେ ଲଙ୍ଗଳ ଧରିଥିଲେ, ସେ ଲଙ୍ଗଳରେ ଟାଣି ଆଣି ଲଙ୍ଗଳ ତାଙ୍କ ଥିଲା। ଲଙ୍ଗଳରେ ଯେତେବେଳେ କେନାଲ ଖୋଳା ଯାଉଥିଲା କି ନାଳ ଖୋଳା ଯାଉଥିଲା, ଲଙ୍ଗଳରେ ହଳ କରାଯାଉଥିଲା। ତେଣୁ ନିଜର ଲଙ୍ଗଳରେ ନିଜେ ଲଙ୍ଗଳରେ ଇଏ କରିକି ସେ ସେଇଠି କ'ଣ ପାଣି ଆଣିଛନ୍ତି, ମାନେ ନଦୀରୁ ପାଣିର ବ୍ୟବସ୍ଥା କରିଛନ୍ତି। ତାହେଲେ ଜଣେ ଭଲ ଚାଷୀ ଥିଲେ ବଳରାମ, ଯେହେତୁ ଭଲ ଚାଷୀ ଥିଲେ, ସିଏ ପାଣି କେମିତି ନଦୀରୁ ଆସିବ ଯମୁନା ନଦୀରୁ, ସେ ବ୍ୟବସ୍ଥା ବଳରାମ କରିଥିଲେ। ଆମେ କହିବା କ'ଣ ନା ସେ କାଦମ୍ବରୀ ରସ ପିଇଦେଲେ କ୍ରୋଧାନ୍ୱିତ ହେଇଗଲେ, ଲଙ୍ଗଳ ଟାଣି ଆଣିଲେ, ଲଙ୍ଗଳ ଟାଣି ଆଣିଲେ ପାଣି ପଳେଇ ଆସିଲା ନା? ଯେହେତୁ ପରିଶ୍ରମୀ ସେ ଥିଲେ, ପରିଶ୍ରମ କରିକି ଚାଷୀମାନଙ୍କର ଦେବତା, ସେଠି ଗୋଟେ ଚାଷ ଜମି ପାଇଁ ଗୋଟେ ନାଳ ତିଆରି କରି ସେ ପାଣି ଆଗ ନିଜେ ପିଇଥିଲେ, ସମସ୍ତଙ୍କ ପାଇଁ ସେ ପାଣିର ବ୍ୟବସ୍ଥା ସେ କରିଥିଲେ। ତେଣୁ ପ୍ରିୟ ସଜ୍ଜନ, ବଳରାମଙ୍କର କଥା ହେଉଛି ଏଇଭଳି ସେ ସଂଗ୍ରାମୀ କି। ତେଣୁ ପ୍ରିୟ ସଜ୍ଜନ, ସଂସାରରେ ଯେଉଁମାନେ ଭଗବାନ ସେମାନେ ନିଜାକେ ପରିଶ୍ରମ କରନ୍ତି, ଭଗବାନ ନିଜାକେ ପରିଶ୍ରମ କରନ୍ତି ଏବଂ ସେ ପରିଶ୍ରମକୁ ଅନ୍ୟକୁ ଦେଖାନ୍ତି କେଉଁମାନେ ଭଗବାନ। ଆମେ ଆସନ୍ତାକାଲି ସକାଳ 6 ଘଣ୍ଟାରେ ପୁଣି ଆଲୋଚନା କରିବା ଭଗବାନଙ୍କ ପାଖରେ କେମିତି ଗୁଣ ଥାଏ ଏବଂ ଭଗବାନ କିଏ। ତେଣୁ ସେତେବେଳେ ପର୍ଯ୍ୟନ୍ତ ଆମେ ଆନନ୍ଦରେ ଭାବରେ କହି ଚାଲିବା, ରାଧେ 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 ଭଜ ମନ ରାଧେ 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 ମନ ରାଧେ ରାଧେ ଭଜ ମନ ରାଧେ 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 ଭଜ ମନ ରାଧେ ରାଧେ।